ବିପଦ ସମୟରେ ମୁକ୍ତି ପାଇବାକୁ ହେଲେ ଭଗବାନ ହନୁମାନଙ୍କ ଚରଣରେ ରଖିଦିଅନ୍ତୁ ଏହି ଗୋଟିଏ ଜିନିଷ। କ୍ଷଣକ ମଧ୍ୟରେ ସବୁ ସମସ୍ୟାର ସମାଧାନ ହୋଇଯିବ। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ନିଶ୍ଚୟ କରିବେ। ମହାବଳୀ ହନୁମାନଙ୍କ ସବୁଠାରୁ ପ୍ରିୟ ଦିନ ହେଲା ମଙ୍ଗଳବାର। ମଙ୍ଗଳବାର ଦିନ ହନୁମାନଙ୍କର ବିଶେଷ ପୂଜା ଅର୍ଚ୍ଚନା ହୋଇଥାଏ। ଏମିତି କୁହାଯାଏ କି ଯଦି ମଙ୍ଗଳବାର ଦିନ ହନୁମାନଙ୍କର ପୂଜା ଅର୍ଚ୍ଚନା କରାଯାଏ, ତେବେ ତାଙ୍କ ପୂଜା କରୁଥିବା ବ୍ୟକ୍ତିର ଜୀବନରେ ସବୁ ଅସୁବିଧା ଦୂରୀଭୂତ ହୋଇଯାଏ। ମହାବଳୀ ହନୁମାନ ତାଙ୍କୁ ନକାରାତ୍ମକ ଶକ୍ତିରୁ ରକ୍ଷା କରିଥାନ୍ତି। ବହୁତ ଲୋକ ଅଛନ୍ତି, ସେମାନେ ନିଜ ଜୀବନରେ ଚାଲୁଥିବା ସମସ୍ୟାରୁ ମୁକ୍ତି ପାଇବା ପାଇଁ ହନୁମାନଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ଆମର ଜ୍ୟୋତିଷ ଶାସ୍ତ୍ରରେ ଏମିତି କିଛି ଉପାୟ କୁହାଯାଇଛି, ଯାହାକୁ ଆପଣାଇଲେ ଆପଣ ସବୁ ଅସୁବିଧାରୁ ଦୂର ହୋଇଯିବେ। ଯଦି ଆପଣ ଏହି ଉପାୟ ଗୁଡ଼ିକ ମଙ୍ଗଳବାର ଦିନ କରିବେ, ତେବେ ଆପଣଙ୍କ ଜୀବନରେ ସବୁ ଅସୁବିଧା ଦୂର ହୋଇଯିବ। ଯଦି ଆପଣଙ୍କୁ ସବୁବେଳେ ଖରାପ ସ୍ୱପ୍ନ ଆସୁଛି କିମ୍ବା କାର୍ଯ୍ୟରେ କିଛି ଅସୁବିଧାର ସାମ୍ନା କରିବାକୁ ପଡୁଛି, ତାହେଲେ ଆପଣ ହନୁମାନଙ୍କର ଗୋଡ଼ ତଳେ କିଛି ପରିମାଣର ଫିଟିକିରି ରଖିଦିଅନ୍ତୁ, ତେବେ ଆପଣଙ୍କ ଅସୁବିଧା ସମାଧାନ ହୋଇଯିବ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି କି ଯଦି କେଉଁ ବ୍ୟକ୍ତି ମଙ୍ଗଳବାର ଦିନ ବଜରଙ୍ଗ ବାଣର ପାଠ କରିଥାଏ, ତେବେ ମହାବଳୀ ହନୁମାନଙ୍କର କୃପା ଦୃଷ୍ଟି ସदैବ ରହିଥାଏ। ଏଇଥିରେ ତାର ଜୀବନରେ ଚାଲୁଥିବା ସବୁ ଅସୁବିଧା ଦୂର ହୋଇଯିବ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ, ତେବେ ମହାବଳୀ ହନୁମାନଙ୍କୁ କେବଡାର ଇତ୍ର ଓ ଗୋଲାପର ମାଳ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ କାମ କାର୍ଯ୍ୟରେ ସଫଳତା ମିଳିପାରିବ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଜୀବନରେ ସବୁବେଳେ ସୁଖ ଶାନ୍ତି ରହୁ, ତେବେ ଏମିତି ସ୍ଥିତିରେ ମଙ୍ଗଳବାର ଦିନ ଭଗବାନ ଶ୍ରୀରାମଙ୍କ ନାମ ଜପନ୍ତୁ। କାରଣ ଯେଉଁଠି ଭଗବାନ ଶ୍ରୀ ରାମଙ୍କ ନାମ ଜପ ହୁଏ, ସେଠି ବଜରଙ୍ଗବାଲି ରହିଥାନ୍ତି। ଏଥିରୁ ଆପଣଙ୍କ ଜୀବନରେ ସବୁ ସମସ୍ୟା ଦୂର ହେବ, ଖୁସିରେ ଜୀବନ କଟିବ। ଯଦି ଆପଣଙ୍କ ଜୀବନରେ କେଉଁ ମୁହୂର୍ତ୍ତର କାର୍ଯ୍ୟ ପାଇଁ କେଉଁ ପ୍ରକାରର ବାଧା ସୃଷ୍ଟି ହେଉଛି, ତେବେ ଆପଣ ବହୁତ ଚେଷ୍ଟା କରିବା ଫଳରେ ବି ଆପଣଙ୍କର କାର୍ଯ୍ୟ ହୋଇପାରେ ନାହିଁ, ତେବେ ଏହି ସ୍ଥିତିରେ ମଙ୍ଗଳବାର ଦିନ ହନୁମାନ ମନ୍ଦିରକୁ ଯାଇକରି ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସବୁ ସଙ୍କଟ ଦୂର ହୋଇଯିବ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ବିବାହିତ ଜୀବନରେ ସବୁବେଳେ ଖୁସି ମିଳିପାରୁ, ତେବେ ଏହି ସ୍ଥିତିରେ ଆପଣ ମଙ୍ଗଳବାର ଦିନ ମହାବଳୀ ହନୁମାନଙ୍କର ମୂର୍ତ୍ତି କିମ୍ବା ଫଟୋ ସାଥେ ଦୀପ ଲଗାଇ ଦିଅନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କ ଦାମ୍ପତ୍ୟ ଜୀବନ ଖୁସିମୟ ହେବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ସହ ବି କିଛି ଏମିତି ଅସୁବିଧା ହେଉଛି, ତାହେଲେ ଭଗବାନ ହନୁମାନଙ୍କୁ ଭିଡ଼ିଓରେ କୁହାଯାଇଥିବା କିଛି ନିୟମ ଅନୁସାରେ ପୂଜା କରନ୍ତୁ, ନିଶ୍ଚୟ ଫଳ ମିଳିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ଆଉ ଯଦି ଆପଣ ଆମ ଓଡ଼ିଆ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।